ହାଏ, ଜୟ ଜଗନ୍ନାଥ ଆପଣମାନଙ୍କୁ। ଆଶା କରୁଛି, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛି। ମୁଁ ତ ବହୁତ ଭଲରେ ଅଛି। ଆଜି ପପୁ ପୂଜା ଲାଇଫଷ୍ଟାଇଲରୁ ଆପଣମାନଙ୍କୁ ଅନେକ ଅନେକ ପଣା ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ପଣା ସଂକ୍ରାନ୍ତି ବୋଲି ଆଜି କିଛି ବନେଇବି ଭାବୁଛି, ପୁରୀ ତରକାରୀ, ଟିକେ ଗୁଲୁଗୁଲା, ଆଉ ତାଙ୍କୁ କରିକି ସେ ଦେବି, ସେ ଖାଇବେ। ସେଇଥିପାଇଁ ବନେଇବା ପାଇଁ କିଛି ହଠାତ୍ ପ୍ରୋଗ୍ରାମ୍ ହେଲା, ମଟର ପକେଇ ପାରିଲିନି, ସେଥିପାଇଁ ଡାଲମା ବସେଇଛି। ଗୁଲୁଗୁଲା ପାଇଁ ତାର ସବୁ ସୁଜି, ଆମର ସୁଜି ଆଉ ଅଟା ଦରକାର, ସେଥିପାଇଁ ସୁଜି ନେଇଛି। ଆମର ସୁଜି ଯେତିକି ନେବେ, ସୁଜି ପରିମାଣଟା ଅଧିକ ଟିକେ ନେବେ ଆଉ ଅଟା ତାଠୁ କମ୍ ନେବେ। କମ୍ ନେଲେ ଆମର ଗୁଲୁଗୁଲାଟା ବହୁତ ସୁନ୍ଦର ହେବ। ସେଥିପାଇଁ ତା ଦେହର ଚିନି ଟିକେ, ସାଙ୍ଗମାନେ, ଚିନି ଟିକେ ନେବେ, କାରଣ ଚିନି ନ ନେଲେ, ମିଠା ନ ଲାଗିଲେ ଗୁଲୁଗୁଲାର ସ୍ୱାଦ ଆସିବନି। ନିହାତି ଚିନି, ସେଥିରେ ଖାଇବା ସୋଢ଼ା, ଖାଇବା ସୋଢ଼ା ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ, ଲୁଣ ସ୍ୱାଦ ଅନୁସାରେ ଦେବେ। ଦେଇକି ତାପରେ ଟିକେ ପାନ ମଧୁରୀ ପକାଇବେ। ମାନେ ମୋ ପାଖରେ ତ ପାନ ମଧୁରୀ ସରିଯାଇଛି। ଆଉ ଟିକେ ତେଲ ପକାଇବେ, ଖାସ୍ତା ଦେବେ। ଖାସ୍ତା ନଦେଲେ ଗୁଲୁଗୁଲା ଖାସ୍ତା ଗୁଲୁଗୁଲା ଭଳି ହେବ ନାହିଁ। ଟିକେ ଖାସ୍ତା ଦେଇଦେବେ। ମିକ୍ସ ମିକ୍ସ 5 ମିନିଟ୍ ଖଣ୍ଡେ କରିବେ, କରି ତାପରେ ଏମିତି ମୁଠେଇବେ, ପୁରା ମୁଠା ଯେମିତି ହେଉଥିବ। ହେଲେ ମୁଁ ପାନ ମଧୁରୀ ପକେଇ ନାହିଁ, ସେ ଉଠିଲେ ଆଣିକି ଦେଲେ ମୁଁ ପକେଇବି, ସେଥିପାଇଁ ମୁଁ ପକେଇ ନାହିଁ, ପକେଇବି। ସାଙ୍ଗମାନେ ଦେଖନ୍ତୁ, ଗୋଳେଇ ସାରିଲା ପରେ ଦେଖିବେ ଏମିତି ପୁରା ମୋଟା ହେଇଯାଉଛି, ମୋଟା। ସାଙ୍ଗମାନେ ଦେଖନ୍ତୁ, ବେଟରଟା ଏମିତି ହେବ, ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହଁ, ପୁରା ବେଟର ଯେମିତି ସାଇଜ୍ ହେବ। ତାକୁ ଆମେ ଅଧଘଣ୍ଟା ଏବେ ଘୋଡ଼େଇ, ନା 10 ମିନିଟ୍ ଘୋଡ଼େଇକି, ସରି, 10 ମିନିଟ୍ ଘୋଡ଼େଇକି ରଖି, 10 ମିନିଟ୍ ଘୋଡ଼େଇକି ଏମିତି ରଖିଦେବ ଚାପ ଦେଇକି। ଦେଇକି ଫାଇନାଲି ଗୁଲୁଗୁଲା ବେଟର ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା ପକେଇକି।